ଚାଲନ୍ତୁ ଦେଖିନେବା ଆଜି ସ୍ମାର୍ଟ ସିଟିର ଏକ ଅଂଶକୁ। ଏଇ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖାଉଛି। ପ୍ରଥମ କରି ମୋର ଏଇ ଭିଡ଼ିଓରେ ଆପଣଙ୍କୁ ମୋର ସ୍ୱାଗତ। ଆଉ ଦେଖିନିଅନ୍ତୁ ସ୍ମାର୍ଟ ସିଟିର ଗୋଟେ ଅଂଶକୁ। ମାନେ କହିବାକୁ ଗଲେ ଏଇଠି ଗୋଟେ ଗାଁ ଅଛି, ସେଇଠିକି ଯିବାକୁ ଗୋଟେ ରାସ୍ତା ନାହିଁ। ତେଣୁକରି ସ୍ମାର୍ଟ ସିଟି ତ ଘୋଷଣା କରାହେଇଛି, ଲେକିନ୍ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଇଟାକୁ ଆମେ କ'ଣ ବିଚାର କରିବା? ଆପଣମାନେ ନିଜେ ବିଚାର କରନ୍ତୁ। ଗାଁ ଲୋକମାନେ କେମିତି, ଦେଖିନିଅନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ସାମାନ୍ୟ ଟିକେ କଂକ୍ରିଟ୍ ହେଇଛି। ସେ କଂକ୍ରିଟ୍ ଆଗରେ ଦୁଇ ଜଣ ଯୁବକ ଠିଆ ହେଇଛନ୍ତି ସ୍କୁଟି ଉପରେ। ତାକୁ ଦେଖନ୍ତୁ, ଲୋକମାନେ ଯାଉଛନ୍ତି ସେ ଗାଁ ପାଖକୁ। ଦେଖନ୍ତୁ, ପାଣିରେ ପାଣିରେ ଯିବା ଆସିବା କରୁଛନ୍ତି। ଦେଖିନିଅନ୍ତୁ ଆପଣମାନେ, ଆଉ ଟିକେ ବଡ଼ କରିଦେଉଛି। ଦେଖିନିଅନ୍ତୁ ଏଇ। ତେଣୁକରି ସ୍ମାର୍ଟ ସିଟି ଘୋଷଣା କରାଯାଇଛି, ହେଲେ କ'ଣ ହେବ? ଲୋକମାନେ ସେଇ ବର୍ଷା ଦିନ ଆସିଲା, ଯଦି 2ରୁ 3 ଘଣ୍ଟା ବର୍ଷା ହେଇଯାଏ, ତାହେଲେ ଏଇ ଗାଁ ଲୋକଙ୍କର ଅବସ୍ଥା କି ମାନେ ପାଣିରେ ପହଁରି ପହଁରିକି ଯିବାକୁ ପଡ଼ୁଛି। ଆଣ୍ଠୁ ଆଣ୍ଠୁ ପାଣିରେ ପାରି ହେବାକୁ ପଡ଼ୁଛି। ଦେଖିନିଅନ୍ତୁ ଆପଣ। ତାହା ପୁଣି 200ରୁ 300 ମିଟର ହେବ ପାଣି ଉପରେ ଯିବା ଆସିବା କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ସେ ଭିତରେ କୁନି ଛୋଟ ପିଲା ବି ଯିବା ଆସିବା କରୁଥାନ୍ତି। ହେଇଥାଇପାରେ, କେତେବେଳେ ସାପ ଆସିକି କାମୁଡ଼ି ଦେବ ତ, କେତେବେଳେ କୁଆଡ଼ୁ ବିପଦ ଆସିକି ମାଡ଼ି ବସିବ, କାହାକୁ ଜଣା ନଥାଏ। ସେଥିପାଇଁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ ରହୁଛି ଯେ ଏଇ ଗାଁ କଥା ଟିକେ ବିଚାର କରନ୍ତୁ। ଏବଂ ଏଇ ଲୋକମାନେ ଯେତେବେଳେ ଯୁଆଡ଼େ ଯିବା ଆସିବା କରନ୍ତି, ଏଇଠି ଖଣ୍ଡେ ଷ୍ଟପେଜ୍ ନାହିଁ କି 200 ମିଟର ଚାଲିକି ଗଲା ପରେ ଯାଇ ଗୋଟେ ଷ୍ଟପେଜ୍ ପଡ଼ୁଛି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ବସ୍ ଷ୍ଟପେଜ୍ର ବ୍ୟବସ୍ଥା ମଧ୍ୟ କଲେ ବହୁତ ଭଲ ହୁଅନ୍ତା। ଆଉ ଏ ଯେଉଁ ବର୍ଷା ଦିନରେ ଯେଉଁ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ୁଛି ଏଇ ଗାଁ ଲୋକଙ୍କୁ, ତାର ବ୍ୟବସ୍ଥା କରାଇଦେଲେ ବହୁତ ଭଲ ହୁଅନ୍ତା। ଦେଖିନିଅନ୍ତୁ, ଏଇଟା ହେଉଛି ଆମର ବଡ଼ଦାନପୁର ଗାଁର ଘଟଣା। 2ରୁ 3 ଘଣ୍ଟା ବର୍ଷା ହୋଇଥିଲା ଗତକାଲି। ସେ ବର୍ଷା ଭିତରେ ପାଣି ଜମି ଯାଇଥିଲା ଆମର ଏଇ ଗାଁକୁ ଯିବା ରାସ୍ତାରେ। ଏଠି ପ୍ରାୟତଃ ବର୍ଷା ଦିନରେ ଏଇ ଅବସ୍ଥା ଏଇ ଗାଁ ଲୋକମାନଙ୍କୁ ଦେଖିବାକୁ ପଡ଼ୁଛି। କମ୍ ସେ କମ୍ ରାସ୍ତା କଂକ୍ରିଟ ହେଲେ ବି ଚଳିବ। ସରି, କଂକ୍ରିଟ ନୁହଁ ତ, ଏଟା ଭଲ ଭାବରେ ଗୋଟେ କାମ ହେଲେ ଯାଇକି ଚଳିବ। ଦେଖିନିଅନ୍ତୁ ଆପଣମାନେ, ମୁଁ ଏକ ଛାତ ଉପରୁ ଉଠାଉଛି, ସେଥିପାଇଁ କ୍ଲିଅର୍ ଦେଖା ହେଉନି। ଆପଣମାନେ ନିଜେ ଦେଖନ୍ତୁ, ଏଇ ଯୁବକ ଜଣକ ଚାଲି ଚାଲି ଆସୁଛନ୍ତି, ପାଣିରେ ପାଣିରେ ଚାଲିକି ଆସୁଛନ୍ତି। ଏ ଦେଖିନିଅନ୍ତୁ। ଆମେ ସ୍ମାର୍ଟ ସିଟି କହିବା ସହିତ ସ୍ମାର୍ଟ ଟୋଟାଲ ଏରିଆଟାକୁ ସ୍ମାର୍ଟ କଲେ ସିନା ଗୋଟେ ସ୍ମାର୍ଟ ସିଟି କହିପାରିବା। ଆଉ ଯଦି ଏମିତି ଫାଳେ ସ୍ମାର୍ଟ କରିଦେବା ଆଉ ଫାଳେକୁ ଛାଡ଼ିଦେବା, ସେଭଳିଆ ଥାଉ କହିକି ଛାଡ଼ିଦେବା, ତାପରେ ଅବସ୍ଥା କ'ଣ ହେବ? ତାପରେ ଆମେ କହିବା ନାହିଁ ମୁଁ ସ୍ମାର୍ଟ ସିଟି ସରକାର ଇଏ, ଆଉ କହିବା ମୁଁ ସ୍ମାର୍ଟ ସିଟି କରିଦେଇଛି ମୋ ଏରିଆକୁ। ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ। ବିଚାର ଆପଣମାନଙ୍କର। ରହିଲି, ଜୟ ଜଗନ୍ନାଥ।